ଅଗ୍ନିକାଣ୍ଡରେ ଜଳିଗଲା ଆଠପଖରା ଘର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ତରର ସେନ ମହାପାତ୍ରଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଯିବାରୁ ଆଠପଖରା ଘର ଜଳିଯାଇଥିଲା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ି ନାହିଁ। ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଖଇରାରେ ଭୟାବହ ଅଗ୍ନିକାଣ୍ଡ ଘଟଣା ଘଟିଛି। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ। ରାଜାରାମ, ବର୍ତ୍ତମାନ ସ୍ଥିତି କ'ଣ? ଦେଖନ୍ତୁ ନବୀଣୀ, ଗତକାଲି ରାତିରେ ଯେଉଁଭଳି ଭାବରେ ଚରଣ ସେନ ମହାପାତ୍ରଙ୍କର ଘର ପୋଡ଼ିଗଲା କୁପାରରେ, ଖଇରା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପରେ ବର୍ତ୍ତମାନ ବିପନ୍ନମାନେ ଶୀତରେ ଖୋଲା ଆକାଶ ତଳେ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି ଯେ ଏହି ବିପନ୍ନ ପରିବାରଙ୍କୁ ସହାୟତା ଦେବା ପାଇଁ। ନଳିନୀ, ରାଜାରାମ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ? ହଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ ହେଇଛି। ଏଥିରେ ପ୍ରାୟ ପାଖାପାଖି 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଚରଣ ସେନ ମହାପାତ୍ରଙ୍କର କ୍ଷତିଗ୍ରସ୍ତ ହେଇଛି। ନଳିନୀ, ଓକେ, ରାଜାରାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଅଗ୍ନିକାଣ୍ଡର ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାଣି କି ଯେ କେଉଁ କାରଣରୁ ନିଆଁ ଲାଗିଲା ଏବଂ ଏତେ ବଡ଼ ଅଘଟଣ ଘଟିଗଲା? ନା ନଳିନୀ, ବିଳମ୍ବିତ ରାତିରେ ଏମାନେ ଯେତେବେଳେ ଘରେ ଶୋଇଥିଲେ ଚରଣ ସେନ ମହାପାତ୍ର ଘର, ସେତେବେଳେ ନିଆଁ ଲାଗିଥିଲା କାରଣ ଜଣାପଡ଼ିନି। ସେମାନଙ୍କ ପରିବାର ବସି ଯାଇଛନ୍ତି, ପଡ଼ୋଶୀମାନେ ଡାକିବାରୁ ସେମାନେ ଉଠିଥିଲେ, ସେତେବେଳକୁ ନିଆଁ ଚାଳର ଶୀର୍ଷରେ ପହଞ୍ଚି ଯାଇଥିଲା। ନଳିନୀ, ଆହତଙ୍କର କିଛି ସୂଚନା ରହୁଛି କି? ଏଇ ଘଟଣାରେ କେବଳ ଆସବାବପତ୍ର ନଷ୍ଟ ହୋଇଛି ନା ଆଉ କିଛି? ନା ନା ନା, କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି, କେବଳ ସମ୍ପତ୍ତି ନଷ୍ଟ ହୋଇଛି। ନଳିନୀ, ଓକେ, ତେବେ ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସେମାନେ କିଛି ସନ୍ଦେହ କରୁଛନ୍ତି ହଠାତ୍ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିବା ପଛର କାରଣ କ'ଣ? ନା, ପଡ଼ୋଶୀମାନେ ଯାହା ଦେଖିଲେ ଶୀତରେ ଯେତେବେଳେ ନିଆଁ ଲାଗୁଛି ତାପରେ ସେମାନେ ସନ୍ଦେହ ବିଦ୍ୟୁତ ସର୍କିଟ୍ର ହେଇପାରିଥାଏ କିମ୍ବା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଥିବ, ତେବେ ତଦନ୍ତ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ। ହଁ, ଏବେ ଯାଇଛି ଟୋଟାଲ୍ ଜଳିବ।